ସେମାନେ ହରିବୋଲ ହୁଳହୁଳି ଦିଅନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ସେମାନେ କୌଣସି ଭକ୍ତ ସହିତ ଯୁକ୍ତିତର୍କ ନ କରି ସେମାନଙ୍କୁ ବୁଝାନ୍ତୁ ଓ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କର ମହାପ୍ରଭୁର ପର୍ବ ଆରମ୍ଭ ହୋଇଯାଇଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ସେମାନେ ବସନ୍ତୁ, ଦର୍ଶନ କରନ୍ତୁ, ଅନ୍ୟମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ସେମାନେ କୌଣସି ଟଙ୍କା ମହାପ୍ରଭୁ ଛୁଟାନ୍ତୁ ନାହିଁ। ଆମେ ବାରମ୍ବାର ଅନୁରୋଧ କରୁଛୁ ଛାତ୍ରରେ ଥିବା ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ନିଜେ ନିଜେ ନିଜ ଦାୟିତ୍ୱରେ ବସନ୍ତୁ। କୌଣସି ଅତ୍ୟଧିକ ପରିସ୍ଥିତି ସୃଷ୍ଟି ନ ହୁଏ। ନିଜେ ନିଜେ ସତର୍କତା ସହ ଛାତରେ କିମ୍ବା ବ୍ୟାରିକେଡ୍ ନିକଟରେ ଆପଣମାନେ ଛିଡ଼ା ହୋଇଛନ୍ତି। ବସନ୍ତୁ ଭାଇମାନେ, ଆପଣମାନେ ରଖିଲେ କାମ ଭାଇ ଭାଇମାନେ ଟିକେ ଶାନ୍ତି ଧୁମଧାମ ସହିତ ଆମ ଡେଙ୍ଗୁଆ ଗ୍ରାମରେ ଆୟୋଜନ କରାଯାଇଛି। ତେଣୁକରି ଆପଣମାନେ ନିଷ୍ଠାର ସହିତ ଯେତେବେଳେ ଏତେ ବାଟ ପର୍ଯ୍ୟନ୍ତ ଆସୁଛନ୍ତି ତାହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣମାନେ ସମସ୍ତେ ଏହି ମହାମିଳନ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରନ୍ତୁ। ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ
ନିଜେ ନିଜେ ସତର୍କତା ସହ ଛାତରେ ହଉ କିମ୍ବା ବ୍ୟାରିକେଡ୍ ନିକଟରେ ଆପଣମାନେ ଛିଡ଼ା ହୋଇଛନ୍ତି।